ତ ବର୍ତ୍ତମାନ ଏଠି ଭ୍ୟୁର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ସ୍ଲାଇଡ୍ ମାଷ୍ଟର। ସ୍ଲାଇଡ୍ ମାଷ୍ଟର ମାନେ ଯେମିତି ୱାର୍ଡରେ ଆପଣଙ୍କର ହେଡର୍ ଆଣ୍ଡ ଫୁଟର ୟୁଜ୍ ହୁଏ, ଗୋଟେ ପେଜ୍ରେ ଯେଉଁଟା ସେଟ୍ ହୁଏ ସେଇଟା ସବୁ ପେଜ୍ରେ ଆସେ, ତ ସେଇ ଜିନିଷକୁ ଏଇଠି ସ୍ଲାଇଡ୍ ମାଷ୍ଟର କୁହନ୍ତି। ତ ମୁଁ ସ୍ଲାଇଡ୍ ମାଷ୍ଟର ଉପରେ କ୍ଲିକ୍ କରୁଛି, ତ ବର୍ତ୍ତମାନ ବିଭିନ୍ନ ସ୍ଲାଇଡ୍ସ ଅଛି। ଆପଣ ଏଠି ପ୍ରଥମ ସ୍ଲାଇଡ୍ ଉପରେ କ୍ଲିକ୍ କରିବେ, ତାପରେ ଏତିକି ଜିନିଷ ଯେଉଁ ଲେଖା ହେଇଛି ଆପଣ ଯଦି ଚାହିଁଲେ ରଖିବେ, ନଚାହିଁଲେ ଏଗୁଡ଼ାକୁ ଡିଲିଟ୍ କରିଦେବେ। ବର୍ତ୍ତମାନ ଏଠି ମୁଁ ବ୍ୟାକ୍ଗ୍ରାଉଣ୍ଡ ସେଟିଂ ଦେଉଛି, ବ୍ୟାକ୍ଗ୍ରାଉଣ୍ଡରେ ଯେକୌଣସି ପ୍ରକାର ଷ୍ଟାଇଲ୍ ଦେଉଛି, ସପୋଜ୍ ଏଇ ପ୍ରକାର ଷ୍ଟାଇଲ୍ ଦେଲି। ସପୋଜ୍ ମୁଁ ଏଇଠି କିଛି ଲେଖା ଲେଖିବା ପାଇଁ ଚାହୁଁଛି, ଇନସର୍ଟକୁ ଗଲି, ଏଠି ସପୋଜ୍ ଶେପ୍ସ କରିଲି, ଏଠି ଶେପ୍ ଉପରେ କ୍ଲିକ୍ କରିଲି, ଏଠି ମୁଁ ଡିଜାଇନ୍ କରିଲି। ତ ବର୍ତ୍ତମାନ ଆପଣ ଏଠି ଶେପ୍ ଡିଜାଇନ୍ ହେଉ କିମ୍ବା ଯେକୌଣସି ଡିଜାଇନ୍ ଆପଣ ନେବେ, ତ ଏଇଟା ଗୋଟେ ପ୍ରକାରର ସବୁ ପେଜ୍ ପାଇଁ ରହିଯିବ। ସପୋଜ୍ ମୁଁ ଏଇ ପ୍ରକାରର ଡିଜାଇନ୍ ରଖିଲି, ଏଠି ମୁଁ ସପୋଜ୍ ୱାର୍ଡ ଆର୍ଟ କରୁଛି, ଏଠି ଡିଜାଇନ୍ ମୁଁ ରଖିଲି। ତ ମୁଁ ଚାହୁଁଛି ଏଇ ଏଫେକ୍ଟଟା ମୋର ସବୁ ପେଜ୍ରେ ପଡ଼ୁ। ତ ଯେହେତୁ ଆପଣ ଏଇଟା ମାଷ୍ଟର ସ୍ଲାଇଡ୍ରେ ତିଆରି କରିଛନ୍ତି, ତ ବର୍ତ୍ତମାନ ଆପଣ କ୍ଲୋଜ୍ ମାଷ୍ଟର ଭ୍ୟୁ କରିଦିଅନ୍ତୁ। ଆପଣ ପେଜ୍ ୱାନ୍ରେ ବି ଦେଖନ୍ତୁ ଏଇଟା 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 ସମାନ ଆସିଲା, ପେଜ୍ ଟୁରେ ବି ଦେଖନ୍ତୁ ଏଇଟା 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 ସମାନ ଆସିଲା। ମୁଁ ଯଦି ନ୍ୟୁ ସ୍ଲାଇଡ୍ କରିକି ଗୋଟେ ବ୍ଲାଙ୍କ ସ୍ଲାଇଡ୍ ବି ଇନସର୍ଟ କରିବି, ସେଥିରେ ଆପଣଙ୍କର ସ୍ଲାଇଡ୍ ମାଷ୍ଟର ଜିନିଷ ଗୁଡ଼ା ସମାନ ଆସିବ। ତ ୟାକୁ କୁହନ୍ତି ଭ୍ୟୁରେ ସ୍ଲାଇଡ୍ ମାଷ୍ଟର। ଆପଣ ସ୍ଲାଇଡ୍ ମାଷ୍ଟର କ୍ଲିକ୍ କରିବେ, ଯାହା ଚେଞ୍ଜେସ୍ କରିବା କଥା ଚେଞ୍ଜ କରିବେ, ଚେଞ୍ଜ କରିସାରିଲା ପରେ ଆପଣ ଏଇଠି କ୍ଲୋଜ୍ ସ୍ଲାଇଡ୍ ମାଷ୍ଟର କ୍ଲିକ୍ କରିଦେଇ ପାରିବେ। ତ ଇଏ ହେଉଛି ଆପଣଙ୍କର ସ୍ଲାଇଡ୍ ମାଷ୍ଟର। ସ୍ଲାଇଡ୍ ମାଷ୍ଟରରେ ଆପଣ ମାଷ୍ଟର ସ୍ଲାଇଡ୍ ଇନସର୍ଟ କରିଲେ, ତ ଇଏ ସବୁ ବାଇ ଡିଫଲ୍ଟ ସେଟିଂସ। ଆପଣ କେବଳ ବ୍ୟାକ୍ଗ୍ରାଉଣ୍ଡ ଚେଞ୍ଜ କରିପାରିଲେ, ଆପଣ ଥିମ୍ ଚେଞ୍ଜ କରିପାରିବେ, କଲର୍ ଥିମ୍ସ ଯେଉଁଟା ଆପଣଙ୍କୁ ପସନ୍ଦ ହେଉଛି। ସମସ୍ତଙ୍କୁ ବିଭିନ୍ନ ବିଭିନ୍ନ ପ୍ରକାର ଜିନିଷ ଡିଜାଇନ୍ ପସନ୍ଦ ହୁଏ, ତ ଯେଉଁଟା କମ୍ପ୍ୟୁଟର ଆପଣଙ୍କ ପାଇଁ ରେଡିମେଡ୍ ସଜେଇକି ଦେଇଛି, ଆପଣ ନିଜର ବି ସେଟ୍ କରିପାରିବେ, କିମ୍ବା ୟା ଭିତରୁ ଡାଇରେକ୍ଟଲି ଯେଉଁଟା କ୍ଲିକ୍ କରିବେ ସେହି ଅନୁସାରେ ଥିମ୍ ଆପ୍ଲାଏ ହୋଇଯିବ। ତାପରେ ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ନର୍ମାଲ୍ ଡ୍ରଇଂ ଭ୍ୟୁକୁ ଆସିବେ। ଏଇଠି ଆପଣ ଯାହା ଆଗକୁ ଡ୍ରଇଂ କରିକି ଆନିମେସନ୍ ଦେବା କଥା ଦେଇପାରିବେ। ତାପରେ ଲାଷ୍ଟ ହେଉଛି ଆକ୍ରୋବ୍ୟାଟ୍। ତ ଯେମିତି ଆମେ ୱାର୍ଡକୁ ଗୋଟେ PDF ଫାଇଲ୍କୁ କନ୍ଭର୍ଟ କରୁଥିଲେ, ଏଇଠି ବି ଆମେ ଗୋଟେ ପାୱାର ପଏଣ୍ଟର ପ୍ରେଜେଣ୍ଟେସନ୍ ଫାଇଲ୍କୁ PDFକୁ କନ୍ଭର୍ଟ କରିପାରିବା। ତ ଇଏ ହେଉଛି ଆବାଉଟ୍ ଟୋଟାଲ୍ ପାୱାର ପଏଣ୍ଟ। ତ ପାୱାର ପଏଣ୍ଟ ଏବେ ଯାହା ପଡ଼ିଲେ ଏଇଟା ସବୁ ଅପ୍ସନ୍ ୱାଇଜ୍ ପଡ଼ିଲେ, ତ ୟାପରେ ୟାକୁ ନେଇକି ଆମେ ଗୋଟେ ଛୋଟ ପ୍ରୋଜେକ୍ଟ କରିବା। ସପୋଜ୍ ଆମେ ହ୍ୟାପି ବର୍ଥଡେ ଟୁ ୟୁ, ତ ଏଇ ଟାଇପ୍ର କିଛି ଗୋଟେ ପ୍ରୋଜେକ୍ଟ କରିବା ଯେଉଁଥିରେ କେଉଁ ଅପ୍ସନ୍ କେଉଁ ପରେ କେଉଁଟା ୟୁଜ୍ କରାଯିବ ସେଇଟା ସିରିଏଲି ବତା ହେବ।